ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଏପର୍ଯ୍ୟନ୍ତ ଆମେ କୌଣସି କଠିନ ବସ୍ତୁକୁ ଅନ୍ୟ କଠିନ ବସ୍ତୁ ବା ବସ୍ତୁଗୁଡ଼ିକରେ ପରିବର୍ତ୍ତିତ କଲେ ମୂଳ ବସ୍ତୁର ଆୟତନ ପରିବର୍ତ୍ତିତ ବସ୍ତୁ ବା ବସ୍ତୁଗୁଡ଼ିକର ମୋଟ୍ ଆୟତନ ସହ ସମାନ ହେବା ଶିକ୍ଷା କଲେ ଆଜି ଆମେ ଏହା ଉପରେ ଆକର୍ଷିତ କିଛି ଉଦାହରଣ ଦେଖିବା ଶ୍ୟାମ ଏକ ଲୁହା କାରଖାନାରେ କାମ କରନ୍ତି ସେଠାରେ ଲୁହାର ବିଭିନ୍ନ ଆକାରର ବସ୍ତୁ ତିଆରି କରାଯାଏ গোটেই দিন শ্যাম এক আঠ চেণ্টিমিটৰ ব্যসাৰ্দ বিশিষ্ট লুহা গোলককু তৰলাই আঠ চেণ্টিমিটৰ উচ্চতা চাৰি চেণ্টিমিটৰ বেচাৰ্দ বিশিষ্ট কিছু কোন প্ৰস্তুত কৰা শ্যাম তিয়াৰী কৰিন গুড়িকৰ সংখ্যা নিৰ্ণয় কৰ নিজে চেষ্টা কৰিব ভিডিঅ'কু পজ কৰ নিজৰ উত্তৰ মিলাই নিয় প্ৰশ্নৰু আমি গোলকৰ বেচাৰ্দ आठ धरी ने धरी ने जाउ तयारी होतबा नुवा कोन गुडी कर व्यासार्द आर एवं उच्चता एच रहिचि ताहाले एबे तमे कहि परिबो कि आमे किपरि भाबरे श्याम तयारी करथिबा कोन गुडी कर संख्या निर्णय करि परिबा ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଯେ ଯଦି କୌଣସି କଠିନ ବସ୍ତୁକୁ ଏକ ସମାନ ମାପ ବିଶିଷ୍ଟ ଛୋଟ ଛୋଟ କଠିନ ବସ୍ତୁରେ ରୂପାନ୍ତରିତ କରାଯାଏ ଏହିପରି ତିଆରି ହୋଇଥିବା ଛୋଟ ଛୋଟ କଠିନ ବସ୍ତୁର ଆୟତନ ତଥା ଛୋଟ କଠିନ ବସ୍ତୁର ମୋଟ୍ ସଂଖ୍ୟାର ଗୁଣନ ଫଳ ବଡ଼ କଠିନ ବସ୍ତୁର ଆୟତନ ସହ ସମାନ ହୋଇଥାଏ ଏଠାରେ ଆମ ପାଖରେ ବଡ଼ କଠିନ ଗୋଲକ ତଥା ଛୋଟ କଠିନ କୋନ୍ ରହିଛି ଏଥିପାଇଁ ଆମେ ଏହି ବକ୍ତବ୍ୟକୁ ଏପରି ମଧ୍ୟ ଲେଖିପାରିବା ଆମେ ଜାଣିଛେ ଯେ ଗୋଲୋକ ଏବଂ କୋନ୍ର ଆୟତନ ଏହି ସୂତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ ସମସ୍ତ ମୂଲ୍ୟ ସ୍ଥାପନ କରି ସମାଧାନ କଲେ আমাক ষোল্ল মিল অত শ্যাম এইপৰি ভাৱে ষোল্লটি কোন তিয়াৰী কৰিছ আ উদাহৰণ দেখিবা মডেল তিয়াৰী কৰা তিয়াৰী ঘনকু সঞ্জনা সাত চেণ্টিমিটৰ বেচাৰ্দ বিশিষ্ট এই কঠিন বস্তুৰে বদলাইদে তুমি এই কঠিন বস্তুৰ উচ্চতা পাৰিব কি ধৰি নিজনা তিয়াৰী কৰি এই কঠিন বস্তুৰ মোট উচ্চতা এচ ৰ চিত্রের আসে দেখিপার যে ন কঠিন অর্ধ গোলক এবং সিলিণ্ডর সম্মেলন তিয়ারি হয়েছি চিত্রর আমি এমধ্যপার যে এই দুইটি কঠিন বস্তুর ব্যাসার্ধ সমান অর্থাৎ সাত সেটিমিটর রয়েছে এবং অর্ধগোলক এর ব্যাসার্ধ হি এর উচ্চতা হব তে এই সিলিণর উচ্চতা কেতে হব ଯେହେତୁ କଠିନ ବସ୍ତୁର ମୋଟ୍ ଉଚ୍ଚତା ଏଚ୍ ରହିଛି ଏବଂ ଅର୍ଦ୍ଧ ଗୋଲାକାର ଅଂଶର ଉଚ୍ଚତା ସାତ ସେଣ୍ଟିମିଟର ରହିଛି ତେଣୁ ସିଲିଣ୍ଡର ଆକୃତି ଅଂଶର ଉଚ୍ଚତା ଏଚ୍ ବିଯୁକ୍ତ ସାତ ହେବ ତମେ କହିପାରିବ କି ଏବେ ଆମକୁ କ'ଣ କରିବାକୁ ପଡ଼ିବ ଆମେ ଜାଣିଛେ ଯେ ଏହି କଠିନ ବସ୍ତୁକୁ ଅନ୍ୟ ବସ୍ତୁରେ ରୂପାନ୍ତରିତ କଲେ ଉଭୟ କଠିନ ବସ୍ତୁର ଆୟତନ ସମାନ ରହିଥାଏ ତେଣୁ ଏଠାରେ ଘନବସ୍ତୁର ଆୟତନ ଅର୍ଦ୍ଧଗୋଲକ ଏବଂ ସିଲିଣ୍ଡର ଆୟତନର ଯୋଗଫଳ ସହିତ ସମାନ ହେବ ସମସ୍ତ ମୂଲ୍ୟ ସ୍ଥାପନ କରି ସମାଧାନ କଲେ ଆମକୁ ଏଚ୍ ସମାନ ଦଶ ଦଶମିକ ନଅ ଆଠ ମିଳିବ ଅତଏବ ନୂଆ କଠିନ ବସ୍ତୁର ମୋଟ୍ ଉଚ୍ଚତା ଦଶ ଦଶମିକ ନଅ ଆଠ ସେଣ୍ଟିମିଟର ହେବ ଆଜି ଆମେ କଠିନ ବସ୍ତୁର ରୂପାନ୍ତରଣ ଉପରେ ଆଧାରିତ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ କଠିନ ବସ୍ତୁର ରୂପାନ୍ତରଣ ଉପରେ କିଛି ଉଦାହରଣ ଦେଖିଲେ ଆଜି ଆମେ ଏହିପରି ଆଉ କିଛି ଉଦାହରଣ ଦେଖିବା ରାମ ଏକ ସାତ ସେଣ୍ଟିମିଟର ଆଭ୍ୟନ୍ତରୀଣ ବ୍ୟାସବିଶିଷ୍ଟ ପାଇପ୍ରେ ଗୋଟିଏ ଆୟତକାର କ୍ଷେତ୍ରରେ ପାଣି ଦେଇଥାନ୍ତି ଯେଉଁଥିରେ ବାସ୍ତରି ସେଣ୍ଟିମିଟର ପ୍ରତି ସେକେଣ୍ଡ ସ୍ରୋତରେ ପାଣି ବାହାରିଥାଏ ଯଦି ପାଣି ମଡ଼ାଇବା ପାଇଁ ଦଶ ସେଣ୍ଟିମିଟର ପାଣି ଆବଶ୍ୟକ ହୁଏ তথা রাম জমি পাড়ি মড়াইব তিরিশ মিনিট সময় নিয়ে তেমন রামর জমি ক্ষেত্রফল কে হাজে চেষ্টা ভিডিও কু পজ করে দিওত এবং পুঁ নিজের উত্তর মিলাই আমি আছু যে পাইপরে জমি তিরিশ মিনিট্রে ভরি যায়। আমি তেুইপার যে এপ্রু তিরিশ মিনিট্রে নিসিত হাউবা জলের আয়তন জমি তিরিশ মিনিট্রে ভালো পাঁড় আয়তন সহ সান হব তুমি কোব কিপ্রু তিরিশ মিনিট্রে বাহুবা পাঁড় আয়তন কেতে হব আমি জিনিসচে যে পাইপ এক সিলিণর আকৃতির হয়ে থাকে যার আভ্যন্তরীণ ব্যাস আমি সাত সেটিমিটর দিয়ে যাই ଯେଉଁଥିରେ ଆମକୁ ବ୍ୟାସାର୍ଦ୍ଧ ସାତ ବିଭକ୍ତ ଦୁଇ ମିଳିଯାଏ ପାଇପ୍ରୁ ବାହାରୁଥିବା ପାଣିର ଆୟତ୍ତନ ନିର୍ଣ୍ଣୟ କରିବା ପାଇଁ ଆମକୁ ଦୈର୍ଘ୍ୟ ମଧ୍ୟ ଆବଶ୍ୟକ ହେବ କିଛି ସମୟ ପାଇଁ ଧରିନେବା ଯେ ପାଣି କେବେବି ଶେଷ ହେଉନଥିବା ପାଇପ୍ରୁ ପ୍ରବାହିତ ହେଉଛି ପ୍ରଶ୍ନରେ ଦିଆଯାଇଛି ଯେ ଜଳର ପ୍ରବାହ ବାସ୍ତରି ସେଣ୍ଟିମିଟର ପ୍ରତି ସେକେଣ୍ଡ ରହିଛି ଅର୍ଥାତ୍ পানী প্ৰতীকেণ্ডৰে বা চেণ্টিমিটৰ দূৰতা অতিক্ৰম কৰে তেবে তিৰিছ মিনিট্ৰে পাণি অতিক্ৰম কৰাৰ দূৰত বাী গুণন ষাঠি গুণন তিৰিছ চেণ্টিমিটৰ হ'ব এব যদি ধৰি নেবা যে কিছু সময়পাই অটকাই দিয়া যাব তুমি এই পানীৰ আয়তন কেতিয়া হ'ব কৈপাৰিবাছ এই সূত্ৰ সহায়তাৰে আমি এইপৰি ଯେଉଁଥିରେ ଆର୍କୁ ପାଇପ୍ର ବ୍ୟାସାର୍ଦ୍ଧ ତଥା ଏଚ୍କୁ ତିରିଶ ମିନିଟ୍ ଧରି ପାଣି ଅତିକ୍ରମ କରିଥିବା ଦୂରତା ସ୍ଥାନରେ ସ୍ଥାପନ କରିବା ଏଥିରୁ ଆମକୁ ତିରିଶ ମିନିଟ୍ ଭିତରେ ପାଇପ୍ରୁ ବାହାରିଥିବା ପାଣିର ଆୟତନ ମିଳିଯିବ এবার এই জমিরে ভরিবা পাই পাির উচ্চতা দশ সেটিমিটর হয়ে যায় কারণ জমি আসুক আয়তন পাইপ্রু বাহির আয়তন সহ সান হয়ে থাকে আমি জাগি যে জমি রাখতে পাির আয়তন জমির ক্ষেত্রফল এবং পাচতার গুণফল সহিত সমান হব আমক জমির ক্ষেত্রফল নির্ণয় করা হব প্রশ্নরু আমি জাছে যে পাির উচ্চতা দশ সেটিমিটর ତଥା ପାଇପ୍ରୁ ବାହାରୁଥିବା ପାଣିର ଆୟତନ ଆମେ ନିର୍ଣ୍ଣୟ କରିସାରିଛେ ସମସ୍ତ ମୂଲ୍ୟ ସ୍ଥାପନ କରି ସମାଧାନ କରିବା ପରେ ଆମକୁ ଜମିର କ୍ଷେତ୍ରଫଳ ମିଳିଯିବ ଅତଏବ ଆମର ଜମିର କ୍ଷେତ୍ରଫଳ ଅଣଚାଶ ଦଶମିକ ଆଠ ନଅ ଛଅ ବର୍ଗ ମିଟର ରହିଛି ଆଶା କରୁଛି ଏହି ଉଦାହରଣ ସହିତ ଆପଣ କଠିନ ବସ୍ତୁକୁ ଗୋଟିଏ ଆକାରରେ ଆଉ ଗୋଟିଏ ଆକାରକୁ ରୂପାନ୍ତରଣ ଏବଂ ଦୈନନ୍ଦିନ ଜୀବନରେ ତାହାର ପ୍ରୟୋଗ ବିଷୟରେ ବୁଝିପାରିଥିବେ